ତୁଳା, ବିଛା, ସିଂହ, ଧନୁ ରାଶିର ବ୍ୟକ୍ତି ହୋଇଯାଆନ୍ତୁ ଖୁସି। ମା ଦୁର୍ଗାଙ୍କ କୃପାରୁ ମିଳିବ ଶୁଭ ସମାଚାର। ଭବିଷ୍ୟତରେ ସଙ୍କଟ ହେବ ଦୂର। ଭାଗ୍ୟରେ ପରିବର୍ତ୍ତନର ସମ୍ଭାବନା। ଆରମ୍ଭ ହୋଇଗଲାଣି ଶାରଦୀୟ ଦୁର୍ଗା ପୂଜା। ଜଗତ ଜନନୀ, ଶକ୍ତି ପ୍ରଦାୟିନୀ ମା ଦୁର୍ଗା ଧରାବତରଣ କରିବେ। 2023 ଦୁର୍ଗା ପୂଜାରେ ଚାରୋଟି ରାଶିର ବ୍ୟକ୍ତିଙ୍କ ଉପରେ ମାଙ୍କର ଅପାର କରୁଣା ରହିବ। ଏ ଚାରୋଟି ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟରେ ବିରାଟ ପରିବର୍ତ୍ତନ ଆସିବ ଆଉ ଭାଗ୍ୟ ଏପରି ଭାବରେ ହଠାତ୍ ପରିବର୍ତ୍ତନ ହେବାକୁ ଲାଗିବ, ଯାହା କେହି କେବେ କଳ୍ପନା ମଧ୍ୟ କରିନଥିବେ। ତେଣୁ ଦୁର୍ଗା ପୂଜାରେ ଏହି ଚାରି ରାଶିର ବ୍ୟକ୍ତି ବିଶେଷ ଏହି କାର୍ଯ୍ୟ କରନ୍ତୁ, ସାରା ଜୀବନ ଦୁଃଖ କଷ୍ଟ ଆପଣଙ୍କ ପାଖ ମାଡ଼ିବ ନାହିଁ। ସବୁବେଳେ ମା ଦୁର୍ଗା ଆପଣଙ୍କୁ ଘଣ୍ଟ ଘୋଡ଼ାଇ ରଖିବେ। ଏହି ଚାରି ରାଶିର ବ୍ୟକ୍ତି ଯେଉଁମାନେ, ତାଙ୍କ ଉପରେ ମା ଦୁର୍ଗାଙ୍କର ଆଶୀର୍ବାଦ ରହିଛି, ସଫଳତା ସହିତ କ୍ୟାରିୟର ଏବଂ ବ୍ୟବସାୟରେ ଅପାର ସଫଳତା ପାଇପାରିବେ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା କେଉଁ କେଉଁ ରାଶି ଉପରେ ମା ଦୁର୍ଗାଙ୍କ କୃପା ଦୃଷ୍ଟି ରହିଛି, କାହାର ଭାଗ୍ୟରେ ବିରାଟ ପରିବର୍ତ୍ତନ ଆସିବାକୁ ଯାଉଛି। ସର୍ବପ୍ରଥମେ ତୁଳା ରାଶି। ଆପଣଙ୍କ ପାଇଁ ନବରାତ୍ରି ଅତ୍ୟନ୍ତ ଶୁଭ ବୋଲି ପ୍ରମାଣିତ ହୋଇପାରେ, କାରଣ ଆପଣଙ୍କ ରାଶିରେ ଆର୍ଥିକ ଲାଭର ସମ୍ଭାବନା ଖୁବ୍ ଅଧିକ ରହିଛି। ମା ଦୁର୍ଗାଙ୍କ ଆଶୀର୍ବାଦରେ ତୁମର କ୍ୟାରିୟର ସମସ୍ୟାର ମଧ୍ୟ ସମାଧାନ ହେବ। ଆପଣ ଏକ ନୂତନ ଚାକିରିର ସୁଯୋଗ ପାଇପାରନ୍ତି କିମ୍ବା ଯଦି ଆପଣ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପଦୋନ୍ନତି ଏବଂ ବେତନ ବୃଦ୍ଧି ପାଇପାରେ। ବ୍ୟବସାୟକୁ ଆସୁଥିବା ନୂଆ ଅର୍ଡର ଯୋଗୁଁ ଭଲ ଲାଭ ହୋଇପାରେ। ଯଦି ଆପଣଙ୍କର ବ୍ୟବସାୟ ବିଦେଶୀ ଦେଶ ସହିତ ଜଡ଼ିତ, ତେବେ ଲାଭର ବେଶ ସମ୍ଭାବନା ରହିଛି। ହେଲେ ତଥାପି କିଛି ବିଷୟକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। ତେଣୁ ଦୁର୍ଗା ପୂଜା ସମୟରେ ମାଙ୍କୁ ଭକ୍ତି ସହକାରେ ମୁଣ୍ଡ ନୁଆଇ ପ୍ରଣାମ କରନ୍ତୁ, କାରଣ ଭଗବାନଙ୍କ ନିକଟରେ ମୁଣ୍ଡ ନୁଆଇ ଦେଲେ ଚିନ୍ତା ଦୂର ହୋଇଥାଏ। ସେହିଭଳି ସିଂହ ରାଶିର ବ୍ୟକ୍ତି ବିଶେଷ ମାତା ଦୁର୍ଗାଙ୍କ ଆଶୀର୍ବାଦ ଲାଭ କରିବେ। ଧାର୍ମିକ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରିବେ। ଏହି ସମୟରେ ଆପଣଙ୍କର ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ଆହୁରି ମଧ୍ୟ ଆର୍ଥିକ ପରିସ୍ଥିତି ଭଲ ରହିବ। ଏ ସମୟରେ ଆପଣଙ୍କର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ବୃଦ୍ଧି ପାଇବ। ସମ୍ପତ୍ତିରୁ ଲାଭର ଭଲ ସମ୍ଭାବନା ମଧ୍ୟ ଅଛି। ଆହୁରି ମଧ୍ୟ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଚାକିରି ଏବଂ ବ୍ୟବସାୟ କରୁଥିବା ଲୋକମାନେ ସେମାନଙ୍କର ଲକ୍ଷ୍ୟ ହାସଲ କରିବାରେ ସଫଳ ହେବେ। ଆପଣ ନିଜ ପିଲାମାନଙ୍କ ଠାରୁ କିଛି ଭଲ ଖବର ପାଇପାରନ୍ତି। କ୍ୟାରିୟରରେ ଏକ ସ୍ୱତନ୍ତ୍ର ଚୁକ୍ତି ହୋଇପାରେ, ଯାହା ଭବିଷ୍ୟତରେ ଆପଣଙ୍କୁ ଭଲ ଦେଇପାରେ। ତୃତୀୟରେ ବିଛା ରାଶି। ନବରାତ୍ରି ସମୟ ଆପଣଙ୍କ ପାଇଁ ବେଶ ଶୁଭ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ରାଶିର ବ୍ୟକ୍ତିଙ୍କ ଆୟ ଏବଂ ଲାଭର ପରିମାଣ ଏତେ ଅଧିକ ବୃଦ୍ଧି ପାଇବ, ଯାହା କେହି କେବେ ଚିନ୍ତା କରିନଥିବେ। ଏହି ସମୟରେ ଆପଣଙ୍କ ଆୟରେ ଭଲ ବୃଦ୍ଧି ହେବାର ସମ୍ଭାବନା ଅଛି। ମା ଦୁର୍ଗାଙ୍କ ଅନୁଗ୍ରହରେ ଆପଣ ବ୍ୟବସାୟରେ ଭଲ ସଫଳତା ପାଇବେ। ଆଉ ସବୁଠୁ ବଡ଼ କଥା ହେଲା, ଏହି ସମୟରେ ଆପଣ ଏକ ଗାଡ଼ି ଏବଂ ସମ୍ପତ୍ତି କିଣିବାକୁ ନିଷ୍ପତ୍ତି ନେଇପାରନ୍ତି। ଚତୁର୍ଥରେ ଧନୁ ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ବିବାହ ହୋଇପାରୁନଥିଲେ, ଏହି ସମୟରେ ଚାହୁଁଥିବା ପ୍ରସ୍ତାବ ଘରକୁ ଆସିବ। ଆପଣ ଆପଣଙ୍କ କ୍ୟାରିୟର ଏବଂ ବ୍ୟବସାୟରେ ଭଲ ସଫଳତା ପାଇପାରିବେ, କାରଣ ଏହି ଯୋଗ ଆପଣଙ୍କ ଗମନାଗମନ ରାଶିରୁ ଦଶମ ଘରେ ସୃଷ୍ଟି ହୋଇଛି, ଯାହା କର୍ମକ୍ଷେତ୍ର, ବ୍ୟବସାୟ ଏବଂ ଚାକିରିରେ ଅର୍ଥ ଭାବରେ ବିବେଚନା କରାଯାଏ। ତେଣୁ ଏହି ସମୟ ମଧ୍ୟରେ ଆପଣ ଏକ ନୂତନ ଚାକିରିର ସୁଯୋଗ ପାଇପାରନ୍ତି। ଆହୁରି ମଧ୍ୟ ଏହି ସମୟରେ ବ୍ୟବସାୟରେ ଭଲ ଲାଭ ହୋଇପାରେ। ଆପଣଙ୍କର ସାମାଜିକ ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ପାଇବ ଏବଂ ଲୋକଙ୍କ ମଧ୍ୟରେ ଆପଣଙ୍କର ଭାବମୂର୍ତ୍ତି ମଧ୍ୟ ଉନ୍ନତ ହେବ। ମା ଦୁର୍ଗାଙ୍କ ଅନୁଗ୍ରହରେ ଆପଣଙ୍କ ଘରେ ଚାଲିଥିବା ଚାପଗ୍ରସ୍ତ ପରିସ୍ଥିତିକୁ ସହଜରେ ଆପଣ ସମ୍ଭାଳି ପାରିବେ। ଯେଉଁମାନେ ଅବିବାହିତ, ସେମାନେ ବିବାହ ପ୍ରସ୍ତାବ ପାଇପାରନ୍ତି। ତେଣୁ ଏହି ସମୟରେ ଏହି ସମସ୍ତ ରାଶିର ବ୍ୟକ୍ତି ବିଶେଷ ଭକ୍ତି ସହକାରେ ଭଗବାନଙ୍କୁ ପ୍ରାର୍ଥନା କରିବା ଆବଶ୍ୟକ। ଏଭଳି ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର, ଆଧ୍ୟାତ୍ମିକ କଥା ତଥା ସ୍ୱାସ୍ଥ୍ୟ ମନ୍ତ୍ର ତଥା ମାଳିକା ବର୍ଣ୍ଣିତ କଥାବସ୍ତୁ, ଶିକ୍ଷଣୀୟ ନୀତିବାଣୀ ଜାଣିବା ପାଇଁ ଆମ ତାଳଧ୍ୱଜ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ ତାଳଧ୍ୱଜ ଲାଇଭ୍କୁ ଲାଇକ୍, ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛୁ, ନମସ୍କାର।